जय जगन्नाथ ସାଙ୍ଗମାନେ ଆପଣମାନେ ଜାଣିଛନ୍ତି ନା ଏଇଟା କେଉଁ ମେଡ଼ିକାଲ? ଆପଣମାନେ ତ ନିହାତି ଜାଣିଥିବେ, ଆପଣମାନେ ବି ଏଇ ଜିଲ୍ଲାରେ ହିଁ ହେଇଥିବେ, ମୋ ଭିଡ଼ିଓ ଦେଖୁଥିବେ, କମେଣ୍ଟରେ ଲେଖିଦେବେ ପ୍ଲିଜ୍। ଏତିକି, ମୁଁ ଧର୍ମଶାଳା ମେଡ଼ିକାଲ ଆସିଥିଲି, ମୋ ଝିଅ ଦାନ୍ତ ଟିକେ ବିନ୍ଧା ହେଉଥିଲା, ସେଥିପାଇଁ ସେ ଆମର ଧନ ଯାଇକି ଚିଠା କରି ନେଇ ଆସିଥିଲେ। ଚିଠା କରି ଆଣି ସାରିଲା ପରେ ଡାକ୍ତର ପରାମର୍ଶ କଲୁ। ଆଜି ଥିଲେ ଅଜିତ ସାର୍, ତାଙ୍କୁ ମାନେ ପ୍ରାଇଭେଟରେ ମୁଁ ଦେଖା କରେ, ଫୋନ୍ କଲା ପରେ ଆଜି କହିଲେ ଧର୍ମଶାଳା ମେଡ଼ିକାଲ ଅଛି, ସେଥିପାଇଁ ମେଡ଼ିକାଲ ଭିତରୁ ଆସିଲୁ। ଫୋନ୍ କରିକି ଆସିଲା ପରେ ଫାଙ୍କା ବି ଥିଲା, ଟିକେ ଦେଖେଇଦେଲୁ ସାର୍ଙ୍କୁ। ସାର୍ ମେଡ଼ିସିନ ଲେଖିଦେଲେ, ଆସିବୁ ବାହାରିଲୁ। ଆଉ ଘରକୁ ତ ଆସିବୁ, ବାଟରେ କିଛି ଦେଖିଲୁ, ବାଟ ଦେଖୁ ଦେଖୁ ଗୋଟେ ସୁନ୍ଦର ଜାଗା ବି ଦେଖିବାର ଥିଲା ନା, ଜାଗାଟା ସୁନ୍ଦର ଜାଗା ଦେଖିଦେଲୁ। ଆପଣମାନଙ୍କୁ ସେୟାର କରିବାକୁ ଇଚ୍ଛା ହେଲା, ସେଥିପାଇଁ ଏଇ ଛୋଟିଆ ଭିଡ଼ିଓଟି ବନେଇଦେଲି। ଆପଣମାନେ ଆଗକୁ ନିହାତି ଦେଖନ୍ତୁ, ସ୍କିପ୍ ନ କରିକି। ଗୋଟେ ସୁନ୍ଦର ମାଆଙ୍କ ମନ୍ଦିର ପଡ଼ିବ। ଏ ମନ୍ଦିରଟା କେଉଁ ଜାଗା, କେଉଁ ଜିଲ୍ଲା, କେଉଁ ସ୍ଥାନ, ଆପଣମାନେ ନିହାତି କମେଣ୍ଟ କରିବେ। କାହିଁକିନା ମୁଁ ନୂଆ ଭିଡ଼ିଓ କରୁଛି, କାଳେ କେଉଁଠି କ'ଣ ମିଷ୍ଟେକ୍ କରିଦେଇଥିବି, ସେଥିପାଇଁ ଆପଣମାନଙ୍କୁ ପଚାରୁଛି। ଏ ଜାଗାର ନାଁ କହିଦେବେ, ମାଆଙ୍କ ନାଁ ଲେଖିଦେବେ, ଆଉ ମୋ ଲାଇକ୍ ବି ସବସ୍କ୍ରାଇବ୍ ସେୟାର ନିହାତି କରିଦେବେ।